ଟୋଟାଲ ଏଠି କିଛି ନାହିଁ, ପଞ୍ଜୁରୀ ଫଞ୍ଜୁରୀ ସବୁ ବାହାରିଛି ହେଲା। ଆଉ ଥରେ ପୁଣି ଆଉ ଥରେ ସେଟିଂ କରାଇକି ରଖାହବ ହେଲା। ଦେଖୁଛ ବା କିଏ କୋଉଠି ଅଛି। ଏମାନେ ଏଇଠି, ଏମାନେ ଏଇଠି ଅଛନ୍ତି ହେଲା। ଆଉ ଇଏ ଏଇଠି ଅଛନ୍ତି। ଏ ବେଡ଼ଟା, ଏ ବେଡ଼ଟା ଏଇଠି। ଏବେ ସେ ବାହାରକୁ ଆସିଛନ୍ତି, ଦେଖାଉଛି ଅବିକା ହେଲା। ଏଇଠି ଦେଖନ୍ତୁ, ଚାରିଟା ଅଣ୍ଡା ତାଙ୍କର ପୁରା ଦେଖାହେଉଛି କ୍ଲିଅର, ଚାରିଟା ଅଣ୍ଡା ଅଛି ବୋଲି। ଆଉ ଇଏ ବି ଅବିକା ବାହାରେ ଅଛନ୍ତି, ଆଉ କିଛି ସମୟ ପରେ ବି ଯିବେ ରହିବା ସେଟଅପ୍ ହବ ନୂଆ ସେଟଅପ୍ରେ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ଶୁଭ୍ରାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ଯେଉଁ କ୍ଲିପ୍ ତକ ଦେଖିଲେ, ଦେଖିକି କିଛି ଜାଣିପାରିଲେନି ନା? ମୁଁ ବି ସେମିତି କିଛି ଜାଣିପାରିନଥିଲି। ଆଜି ମୁଁ ଭାବିଥିଲି ଯେ କିଛି ଭିଡ଼ିଓ କରିବିନି, ଆଜି ଦିନଟା ରେଷ୍ଟ ନେବା। ତ ମୁଁ ବାହାରକୁ ଯାଇଥିଲି। ବାହାରୁ ଆସିଲା ବେଳକୁ, ଘରେ ଯେତେବେଳେ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ସେ ଜାଗାରେ କିଛି ବି ପଞ୍ଜୁରୀ ନାହିଁ। ମୁଁ ପୁରା ଡରି ଯାଇଥିଲି, ସମସ୍ତେ କୁଆଡ଼େ ଗଲେ ବୋଲି। ଦେଖିଲା ବେଳକୁ ବାପା ବଜିଙ୍କର ଯେଉଁ ବଡ଼ ପଞ୍ଜୁରୀଟା ଥିଲା, ସେ ପଞ୍ଜୁରୀଟାକୁ କାଢ଼ିକି ଏ ବଜିଙ୍କୁ ନେଇକି ଗୋଟେ ଛୋଟ ପଞ୍ଜୁରୀ ରଖିଥିଲେ। ଆଉ ସେ ପଞ୍ଜୁରୀରେ ତାଙ୍କ ପାଇଁ କଳସ ଲଗାଉଥିଲେ, ମାଠିଆ, ଯେଉଁଠି ରହିକି ସେ ଅଣ୍ଡା ଦେବେ। ମୁଁ କଳସ କଣା କରି ଥୋଇ ଦେଇଥିଲି, କୋଉଦିନ ଲଗେଇବି ବୋଲି ଜାଣିପାରୁନଥିଲି, ଲଗେଇବି ଲଗେଇବି ବୋଲି। ହେଲେ ବାପା ତାକୁ ନେଇକି ଆଜି ପୁରା ଲଗେଇବା ଆରମ୍ଭ କରିଦେଇଥିଲେ। ମୁଁ ଅଧାରୁ ଆସିକି ପହଞ୍ଚିଲି ଆଉ ସେଇଠୁ ଭିଡ଼ିଓ କରିଛି। ସେଇଠୁ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆଗକୁ ଦେଖିବେ ଭିଡ଼ିଓ। ଆଉ ଏଇଟା ଖୋଳାଟା ଦନ ଉପରେ ଦୁଇଟା ମାଠିଆ ଲାଗିଛି, ଆଉ ଗୋଟେ ମାଠିଆ ଲଗା ହେଉଛି। ତଳକୁ ଟିକେ ଖସଉଛି ତ ଇଏଟା ଦେଇଦେବି। ସମସ୍ତେ ଥିଲେ ଏ ଜାଗାରୁ, ସମସ୍ତଙ୍କୁ ବାହାର କରାଯାଇଛନ୍ତି। ଏ ଜାଗାଟା ଟିକେ ସଫା କରିଦେବା ହେଲା। ପିମ୍ପୁଡ଼ି ଫିମ୍ପୁଡ଼ି ବି ହେଇଛନ୍ତି, ସଫା କରିଦେଇକି ତାଙ୍କୁ ଆଉ ଥରେ ପୁଣି ରଖିବା। ଆଉ ଏବେ ଘର ପୁରା ସଫା ହେଇଗଲା ହେଲା। ଦେଖ, ପୁରାପୁରି ସଫା ହେଇଗଲା। ଏଇଠି ପୁଣି ଆଉ ଥରେ ସେଟଅପ୍ କରିକି ଲଗା ହେବ। ଘରଟା କେମିତି ପୁରା ସୁନ୍ଦର କରିଛନ୍ତି ହେଲା। ନଡ଼ିଆ କଥା ନେଇକି ସେ ନିଜେ ନିଜେ ଗୋଟେ ସୁନ୍ଦର ଘର ଗୋଟେ କରିଛନ୍ତି। ଦେଖ କେମିତି ଲାଗୁଛି, ପୁରା ବଢ଼ିଆ ହେଇଛି। ତିନି ଜଣଙ୍କ ପାଇଁ ତିନିଟା ଘର ପୁରା ଲାଗିଗଲା ହେଲା। ମାନେ ଏଇଠି ଅଛନ୍ତି ଛୋଟିଆ ପଞ୍ଜୁରୀ ଭିତରେ, ଅଳ୍ପ ସମୟ ପାଇଁ ରହିବେ, ତାପରେ ଏଇଠିକି ଆସିକରି ଆଉ ହେଲା। ଏଇଠି ତାଙ୍କ ଘର ପୁରା ଲାଗିଗଲା ଠିକ୍ ସେ। ଏଥର ଖାଲି ନେଇକି ଏଠି ସେଟିଂ କରିବାର ଅଛି। ଜାଗା ପୁରା ସଫା କରାଗଲା ହେଲା। ଏଇଠି ପୁରାପୁରି ସଫା, ଫିନାଇଲ୍ ପକେଇକି କ୍ଲିନ୍ କରାହେଇଛି ପୁରା ହେଲା। ଆଉ ଏଇଠି ଅବିକା ବାଡ଼ି ଲଗା ହେବ, ତାପରେ ପୁରା ପଞ୍ଜୁରୀଟା ଥୁଆ ହେବ। ତାପରେ ଯେମିତି ଥିଲେ ସମସ୍ତଙ୍କୁ ପୁଣି ତା ଜାଗାରେ ଠିକ୍ସେ ରଖାହେବ। ଦେଖାଉଛି। ଆଉ ବଡ଼ ପଞ୍ଜୁରୀଟା ଏବେ ଲାଗିଗଲା ହେଲା। ଏଇଠି ବଡ଼ ପଞ୍ଜୁରୀ ଲାଗିଗଲା। ଏବେ ଖାଲି ରହିଲା ଛୋଟ ଛୋଟ ଦୁଇଟା ଲାଗିବ। ଏଇଠି ଗୋଟେ ଲାଗିବ, ଏଇଠି ଗୋଟେ ଲାଗିବ। ଲଗେଇକି ଦେଖାଉଛି। ଆଉ ଦୁଇଟା ପଞ୍ଜୁରୀ ତ ଲାଗିଗଲା, ବଡ଼ଟା ଆଉ ଏ ଛୋଟଟା। ଆଉ ଏଇଠି ଗୋଟେ ଖାଲି ଲାଗିବ ସେଇଟା ହେଲା। ଏଇଟା ଲାଗିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଏଇଠି ଆଉ ଟିକେ କଣ୍ଟା ବାଡ଼େଇକି ଲଗେଇବାକୁ ପଡ଼ିବ ଆଉ ହେଲା। ଆଉ ଟିକେ ସମୟ ପରେ ଏଇଟା ବି ଲାଗିଯିବ, ତ ପୁରା ଫାଇନାଲ୍ ସେଟଅପ୍ ରେଡ଼ି ହେଇଯିବ। ଯାଅ ଏବେ ତମ ଘରକୁ। ଉପରେ ଚାଲିଛି ଭାରି, ବନ୍ଦ କରିବା। ବାଟ ଜାଣିପାରୁନାହାନ୍ତି, ଧରିକି ଛାଡ଼ିବାକୁ ପଡ଼ିବ ଗୋଟେ ଗୋଟେ। ଦେଖିକି। ରହ ରହ। ତାଙ୍କମାନଙ୍କର ଘର ପୁରାପୁରି ରେଡ଼ି ହେଇଗଲା ଫାଇନାଲ୍। ଏଇଠି ରହିବେ ଏଥର, ଆଉ ଏଠୁ ହଲଚଲ ନାହିଁ। ତାଙ୍କ ମେଡ଼ିସିନ୍ ବି ଏଠି ରଖା ହେଇଯାଇଛି ହେଲା। ଏଇଟା ପୁରା କମ୍ପ୍ଲିଟ୍ ତାଙ୍କର ଗୋଟେ ଘର ହେଇଗଲା। ଆଉ ଏମାନେ ଏବେ ଜାଣିପାରୁନାହାନ୍ତି, ମାଠିଆ ଲାଗିଯାଇଛି ତ ଯିବେ ଆଉ ମନକୁ ମନ ତା ଭିତରକୁ ଯିବେ ହେଲା। ତାଙ୍କଠୁ ଟିକେ ଦେଖିକି ଶିଖିବ ହେଲା। ଇଏ କେମିତି ଭିତରକୁ ଯାଉଛନ୍ତି, ଦେଖିକି ଟିକେ ଶିଖିବ। ଆଉ ଏଇ ମେଲ୍ଟା ତ ପୁରା ସକାଳୁ ରାଗିକି ଅଛି। ତା ଘର ହଲଚଲ କରାହେଇଥିଲା ତ ପୁରା ରାଗିକି ଅଛି ସେଥିପାଇଁ। ଟିକେ ସାଙ୍ଗେ ମାଠିଆ ଲଗଉ ଲଗଉ ଗୋଟେ ଚଢ଼େଇ ଭିତରକୁ ଯିବା ଆରମ୍ଭ କରିଦେଲାଣି। ଏଠି ଭିତରକୁ ଯାଉଛି, ପୁଣି ବାହାରିକି ପଳେଇ ଯାଉଛି। ସେ ତା ଘର ସିଲେକ୍ଟ କରିସାରିଲାଣି। ଆଉ ଏମାନେ ବାକି ରହିଲେ, ତାଙ୍କ ଘର ସବୁ ବାଛି ନେବେ। ଜଲ୍ଦି ଜଲ୍ଦି ଯିଏ ଯାହା ରୁମ୍ ପାଉଛ ବାଛି ନିଅ। ଜଣେ ତ ପୁରା ତା ଘର ସିଲେକ୍ଟ କରିକି ରହିଗଲାଣି ଭିତରେ, ଆଉ ବାହାରକୁ ଆସୁନି। ଆଉ ରହିଲେ ପାଞ୍ଚ ଜଣ ହେଲା। ତା ସାଙ୍ଗରେ ତାର ଯୋଉଟା ପେୟାର ଲାଗିଥିବ, ସେ ତାର ଭିତରକୁ ଯିବା ଆରମ୍ଭ କରିଦେବ। ଭିତରକୁ ଯାଉଛି, ପୁଣି ବାହାରିକି ପଳେଇ ଆସୁଛି। ଆଉ ଦୁଇଟା ମାଠିଆ ରହିଲା। ଆଉ ଦୁଇଟା ମାଠିଆ ଯିଏ ସିଲେକ୍ଟ କରିବ, ସେ ରହିବ। ଆଉ ସେମାନେ ଏଇଠି ମେଲ୍ ତ ପୁରା ରାଗିକି ଅଛି ସକାଳୁ। ତାଙ୍କୁ ଖାଲି ଖାଇବା ଆଉ ତାଙ୍କୁ ପାଣି ଦେଇଦେବା, ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ଖାଇବା ପାଣି ଦିଆହେଇଗଲା ହେଲା। ପାଞ୍ଚଟା ବାହାରେ ଅଛନ୍ତି ଆଉ ଜଣେ ପୁରା ତା ଭିତରେ ପୁରା ବସିକି ରହୁଛି, ଦେଖୁଛି ସବୁ। ସେ ବାହାରିକି ପଳେଇଲା। ନାଇଁ ନାଇଁ, ସେଠି ଅଛି। ଭିତରେ ପୁରା ପଶିକି ଅଛି ସେ। ଟୋଟାଲ ତା ଭିତରୁ ଆଉ ବାହାରୁନି। ଭିତରେ ପୁରା ପଶିକି ଅଛି, ଟୋଟାଲ ତା ଭିତରୁ ବାହାରୁନି ସେ। ହେଲା, ସେ ପୁରା ଫାଇନାଲ ହେଇ ଗୋଟା ପୁରା ସିଲେକ୍ଟ କରିଦେଇଛି, ତା ଭିତରୁ ଆଉ ବାହାରୁନି। ଆଉ ଗୋଟେ ପଞ୍ଜୁରୀ ରହିଲା। ଏଇ ପଞ୍ଜୁରୀଟା ହେଲା ଯେ ଅଲଗା କେଉଁଠୁ ଚଢ଼େଇ ଗୋଟେ ଆସିଲା, ସେଇଟା ରହିବ କି ନହେଲେ କାହାର ଦେହ ଖରାପ ହେଲା, ତ ସେଇଟା ଅଲଗା କରିକି ଏଠି ରଖିବାକୁ ପଡ଼ିବ। ଆଉ ଭିଡ଼ିଓ ତ ଦେଖିଲେ, କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଯେଉଁ ଜାଗାରେ ରହିଲେ ବଜି, ସେ ଜାଗାରୁ ଟୋଟାଲି ହଲିବାର ନାହିଁ ହେଲା। ଆଉ ସେ ଜାଗାରୁ ପଞ୍ଜୁରୀ କାଢ଼ିବାର ନାହିଁ କି କିଛି କରିବାର ନାହିଁ। ମାଠିଆ ବି ଲଗେଇବାର ଥିଲା, ଲଗେଇବି ଲଗେଇବି ଲଗେଇ ପାରୁନଥିଲି, ଫାଇନାଲ୍ ଲାଗିଗଲା ଆଜି। ଆଉ ସେ ଜାଗାରେ ପୁରା ସେ ପରମାନେଣ୍ଟ ସବୁଦିନ ପାଇଁ ରହିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ, till then, take care, bye bye. Cause